ରାତ୍ରି ଅଧରେ ଗୋହତ୍ୟା ଗ୍ରାମବାସୀଙ୍କ ହାବୁଡରେ ଜଣେ ଧରା ପଡିଥିବା ବେଳେ ଅନ୍ୟ ଅଭିଯୁକ୍ତମାନେ ହୋଇଗଲେ ଫେରାର। ମିଳିଥିବା ସୂଚନା ମୁତାବକ ବଲାଙ୍ଗୀର ଜିଲ୍ଲା ଖଲିଆପାଲି ଗ୍ରାମ ନିକଟରେ ଥିବା ଏକ ବିଲରେ ଗତକାଲି ବିଳମ୍ବିତ ରାତ୍ରିରେ କିଛି ଦୁର୍ବୃତ୍ତ ନୃଶଂସ ଭାବେ ଗୋହତ୍ୟା କରୁଥିବା ସ୍ଥାନୀୟ କିଛି ଲୋକ ଜାଣିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ସେମାନେ ବଜରଙ୍ଗ ଦଳକୁ ଏନେଇ ଖବର ଦେଇଥିଲେ। ଉଭୟ ବଜରଙ୍ଗ ଦଳ ସଦସ୍ୟ ଓ ଗ୍ରାମର କିଛି ଲୋକ ମିଶି ଗୋହତ୍ୟାକାରୀମାନଙ୍କୁ ଘଉଡ଼ାଇଥିଲେ। ତେବେ ତିନି ଜଣ ଦୁର୍ବୃତ୍ତଙ୍କ ମଧ୍ୟରୁ ଜଣେ ବ୍ୟକ୍ତିକୁ କାବୁ କରିବାରେ ସଫଳ ହୋଇଥିବା ବେଳେ ଜଣେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ଏବଂ ଆଉ ଜଣେ ଅଭିଯୁକ୍ତ ପଳାଇବାର ଉଦ୍ୟମ କରୁଥିବା ବେଳେ ତାଙ୍କ ଗୋଡ଼ ଭାଙ୍ଗିଯିବାରୁ ନିକଟସ୍ଥ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଧରା ପଡିଥିବା ବ୍ୟକ୍ତି ଜଣକ ତରଭା ଏନ୍ଏସି ଅଧୀନସ୍ଥ ମୋଚିପଡ଼ାର ବୋଲି ଜଣାପଡ଼ିଛି। ଉକ୍ତ ଘଟଣାକୁ ନେଇ ପୁଇନ୍ତଲା ପୁଲିସକୁ ଗ୍ରାମବାସୀ ଖବର ଦେଇଥିଲେ। ତେବେ ପୋଲିସ ଓ ପ୍ରାଣୀ ଚିକିତ୍ସାଳୟର ଏକ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପ୍ରାଣୀ ଚିକିତ୍ସାଳୟର ଡାକ୍ତର ହତ୍ୟା କରାଯାଇଥିବା ଗାଈର ନମୁନା ସଂଗ୍ରହ କରି ଯାଞ୍ଚ ପାଇଁ ପଠାଇଛନ୍ତି। ପୁଇନ୍ତଲା ଥାନା ଅଧିକାରୀ ଜେଏନ୍ ପ୍ରଧାନୀ, ଏଏସ୍ଆଇ ଅଭୟ କୁମାର ପ୍ରଧାନ, ପ୍ରାଣୀ ଚିକିତ୍ସା ବିଭାଗ ପକ୍ଷରୁ ଡକ୍ଟର ସଂଗ୍ରାମ ସିଂ ନାୟକ ଏବଂ ସଂଯୁକ୍ତା ସାମନ୍ତରାୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ସୂଚନା ରହିଛି। ଏ ସଂକ୍ରାନ୍ତରେ ପୁଇନ୍ତଲା ଥାନା କେସ୍ ନମ୍ବର 116/22 ମାମଲା ରୁଜୁ ହୋଇଥିବା ଥାନା ଅଧିକାରୀ ଶ୍ରୀ ପ୍ରଧାନୀ ପ୍ରକାଶ କରିଛନ୍ତି। ଅଭିଯୁକ୍ତ ବଲାଙ୍ଗୀର ସୋନପୁର ଜିଲ୍ଲାରେ ଗୋରୁ ଚାଳନ ଏବଂ ଗୋହତ୍ୟା କରାଯାଉଥିବା ନେଇ ବାରମ୍ବାର ବଜରଙ୍ଗ ଦଳ ତରଫରୁ ସୂଚନା ଦିଆଯାଉଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉନଥିବା ଅଭିଯୋଗ ହୋଇଛି। ପ୍ରକାଶ ଥାଉ କି ଗତ କିଛି ଦିନ ତଳେ ବଜରଙ୍ଗ ଦଳର ଜଣେ ଟାଣୁଆ ସଦସ୍ୟ ବଣ୍ଟି ନାୟକଙ୍କୁ କୌଣସି କାରଣରୁ 8-10 ଜଣ ବ୍ୟକ୍ତି ମରଣାନ୍ତ ଆକ୍ରମଣ କରିଥିଲେ। ହେଲେ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ପୋଲିସ ଧରିବାରେ ବିଫଳ ହୋଇଥିବା ଜଣାଯାଇଛି। ତେବେ ଏହିଭଳି ଘଟଣା ଉପରେ ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ବିଟିଭି ଓଡ଼ିଆ। 10:30 ମୁଇଁ କ୍ଲବରେ ବସିଥିଲି। ଗାଁର ମିଟିଂ ଚାଲିଥିଲା ଖୋଲିଆପାଲିର ନାମ ରୋଡ୍ ଲାଷ୍ଟ ସବୁ ହିସାବ ପତ୍ର ଲାଗି। ତାପରେ ମୁଇଁ ଆର ଗୋଟେ ମୋର ସାଙ୍ଗଟେ ଥିଲା, ତାହାକେ ପଚାରିନି ଯେ ଲାଇଟ୍ଟା କାଣା ଝୁଲିଯିବ ହେନେ କ୍ଷେତ୍ରରେ ମୁଁ ବୁଝିଲି। ସେ ବୋଲା ନାଇଁ ବୋ କାହିଁକି ଝାଡ଼ା ଝୁଡ଼ି ଥିବା ଏନା ଏତିକି ଦୂରକେ ଝାଡ଼ା ଯିବା ବୋଲିକରି ଆମେ ଭାବୁନୁ। ସେଟାକେ ଭାବୁନୁ ତାପରେ 10:30 ମୁଇଁ ଘରକେ ପଲାନି ହେଲା। ତାପରେ ଫୋନ୍ ମୋତେ ସେ ମୋର ଭାଇଟା ଯେନ୍ ଥିଲା ନି ସାଙ୍ଗଟା, ସେ ଫୋନ୍ କଲା ଯେ ଆ ଏନ୍ତା ସେନ୍ତା ଆର ଗାଈ କୋଟା ହା ଚାଲିଛି ଆଉ ଧରିଯିବୁ ମୋତେ ବୋଲା। ତାପରେ ମୁଇଁ ଏତିକି ପଲାଇଲି ମୋଟରସାଇକେଲ୍ରେ, ମୋଟରସାଇକେଲ୍ ହେଲା ଥରୁ ଏମାନଙ୍କୁ ଦୁଇଟା ଫେରାଲ ହେଇଥିଲେ ଆର ଗୋଟେକେ ଧରିଥିଲେ ହେଲା। ତାପରେ ଫେର୍ ନେକ୍ସଟ ଥର ଯେତେବେଳେ ପଲେଇ ଆଇନୁ ସେ ଯିଏ ଆସାମୀଟା ସେ ବାହେ ବାଟେ ପଡ଼ିଥିଲା, ସେ ତାର ଗୋଡ଼ ପୁରା ଛିଡ଼ି ଯାଇଥିଲା। ତାକେ ଆମ୍ବୁଲାନ୍ସ ଡକାଇକରି ତାକେ ବଲାଙ୍ଗୀର ରେଫର କରାହେଲା ଆର ଗୋଟେ ଧରିକିରି ଆଜ୍ଞାମାନେ ଆଇଲା ଥରୁ ଆଜ୍ଞାଙ୍କୁ ହ୍ୟାଣ୍ଡଓଭର କଲୁ। ଆଜ୍ଞାମାନେ ବୋଲେ ସକାଳୁ ଆସୁ ଫେର ବୁଲି କାଲି ମୋତେ 11:45 ଖଲିଆପଲି ଗ୍ରାମରୁ ମୋତେ କଲ୍ଟେ ଆସିଲା କି ଏଇ ଜାଗାରେ 3-4 ଜଣ ମିଶିକରି ଗୋଟେ ଜିଥିଲା ଗାଈକି ନେଇକରି ସେ ଜାଗାରେ କଟିଂ ହେଉଛି, କଟା ହେଉଛି ବୋଲିକରି। ତ ଆମେ ସେତେବେଳେ ପୋଲିସକେ ଜଣେଇକରି ସେ ଜାଗାକୁ ପଠେଇଥିଲୁ ଆର ଏବେ ବି ପୋଲିସ ଟିମ୍ ଆସିକି ଏଇଟା କରୁଥିଲେ। ଆର ଏଇଟା ଖଲିଆପଲି ଯେନ୍ ଜାଗାରେ କଟିଂ ହେଲା ଏଇଟା ବହୁତ ଦିନ ଏନ୍ତା ଚାଲି ଆସୁଛେ କି ମାନେ ଜିନ୍ଦା ଗାଈମାନଙ୍କୁ ନେଇକରି ରାତି ରାତି କଟିଂ ମାନେ କଟା ହେଇକରି ବିକ୍ରି ଚାଲିଛି।